ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା। ଲକ୍ଷ ଲକ୍ଷ ଲୋକ ବାହାର ରାଜ୍ୟକୁ ଦାଦନ ଯାଆନ୍ତି, ନିର୍ଯାତିତ ହୁଅନ୍ତି, ମୃତ୍ୟୁର ସାମ୍ନା କରନ୍ତି, ତଥାପି ପେଟ ବିକଳର ଦାଉ ସହି ନପାରେ ଲୋକେ ବାଧ୍ୟ ହୋଇଯାଆନ୍ତି ଦାଦନ ଖଟି ଯିବା ପାଇଁ। ଏମିତି ଏକ ସତ୍ୟ ଘଟଣା ପାଖକୁ ମୁଁ ନେଇଯାଉଛି, ଯେଉଁଠି 23 ବର୍ଷର ରୋଜଗାରିଆ ପୁଅ ହରିମଲି ବାହାର ରାଜ୍ୟକୁ ଦାଦନ ଯାଇ ମୃତ୍ୟୁବରଣ କଲା। କ'ଣ ଘଟଣା ଘଟିଛି? ବାହାରକେ କାମ କରି ଯାଉଥିଲା। କିଏ? ମୋର ଭାଇ ହରିମଲି। କାଁ ନା? ହରିମଲି। କେତେ ବର୍ଷ ହବ? 24 ବର୍ଷ। କେନ୍କେ ଯାଇଛନ୍? କେନ୍କେ କାମ କରି ଯାଇଥିଲେ? ବମ୍ବେର ପାଲଗଡ଼ ଡିଷ୍ଟ୍ରିକ୍ଟକେ ଯାଇଥିଲା। ସେ ବିଲ୍ଡିଂ ଉପରୁ ହେଠି ପଲା ବୁଲୁଛନ୍। କାଁ କାମ କରୁଥିଲେ? ଯେ କୁଲି କାମ। ଚାଷ କାମ ତ ଠିକ୍ ପୋଷଉଛେ, ବର୍ଷା ନି ହେବାର ମରୁଡ଼ି ହେଇଯାଉଛେ। ତୁମର କେତେ ଏକର ଜମି ଅଛେ? ମୋର 12 ଏକର ଜମିନ ଅଛେ। ତୁମର ଗାଁରେ କେନ୍ତା ଠିକ୍ ଚାଷବାସ ଲୋକ କରୁଛନ୍? ଚାଷବାସ କରୁଛନ୍, ହେଲେ ଚାଷ ଜମିନ ଗାଁକେ ଦେଖିଲେ, ଜମିନ ଲୋକ ସଂଖ୍ୟାକେ ଦେଖିଲେ ବହୁତ କମ୍ ହେ, ଲୋକ ସଂଖ୍ୟାକେ ଦେଖିଲେ ବହୁତ କମ୍। ଆଗେ ଚାଷ କରସୁଁ, ପାନ ବର୍ଷା ଠିକ୍ ହେଲେ ଆଗେ ଚାଷ କରସୁଁ, ଏ ବର୍ଷ ମରୁଡ଼ି ହେଇଗଲାନ। ଆମର ଗାଁର ଲୋକେ ଆର ଆରି 250 ଲୋକ ଦାଦନ ଖଟି ଯାଇଛନ୍। ଆର ଏବେ ଯେନ୍ ଗୋଟେ ଆମର ପାଖେ ଯେନ୍ ଗାଁର ସେ ହରିହର ମଲ୍ଲିକ ଯେନ୍ ବାହାର ଦେଇକରି ଯେନ୍ ଛତୁରୁ ହେଠି ପଡ଼ିଥିଲେ, ସେଟା କି କାଣା ହେଇଛେ ଗୋଟେ ଆମେ ଗୋଟେ ସନ୍ଦେହରେ ଅଛୁ। ମୁଁ ଏ ଭିଡ଼ିଓ ଏଇଥିପାଇଁ ବନାଇଲି, ହରି ମଲ୍ଲିକ ଭଳି ଅନେକ ହରି ବାହାର ରାଜ୍ୟକୁ ଦାଦନ ଯାଇ ମାଟିରେ ମିଶି ଯାଆନ୍ତି। ମାଆ ବାପାଙ୍କର ଆଖିଲୁହ ଶୁଖିଯାଏ ସିନା, ଫେରିବା ବାଟ ପୁଅର ସାତ ସପନ ହୋଇଯାଏ। ମୁଁ ଏ ଭିଡ଼ିଓ ମୃତ ହରିର ପରିବାର ସହ ଯୋଡ଼ି ହୋଇ ସରକାରୀ ସହାୟତା ଆଣିଦେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଥମେ ଇଣ୍ଡିଆ ଅନର୍କୁ, ଶ୍ରମିକ ନେତା ଲଳିତ ନାୟକ, ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଜିଲ୍ଲାପାଳ ଏବଂ ପ୍ରଶାସନିକ ବିଭାଗକୁ। ସୁବାସୀ ଲୋକ କିଛୁ ନି କର୍ବା, ପୁଅ ଗୋଟେ ରୋଜଗାର ଥିଲା, ସେ କମେଇ ଖଟି ଯାଉଥିଲା, ତାର ହିସାବରେ ଚଲଉଥିଲୁ ଆମେ। ଆମେ 6ଟା ମାଇ ପିଲା ଅଛିଲୁ, ଆରୁ ସେ ରୋଜଗାରି ଗଲା, ଆରୁ ସେ ଫିର୍ ବି ଗଲା, ସେନୁ ମାରିଦେଲେ ହତା କଲେ, ଆର୍ ପଛେ ଫୋନ୍ ଆସଲା, ତାର୍ପରେ ଆମେ ଗଲୁ ଯେନ୍ତା ଇନୁ ନିକେ ଲଲିତ ଆଜ୍ଞା ସତ୍ୟ ବଂଶ ସାହାଯ୍ୟରେ ସେ କଲେକ୍ଟର ଆଜ୍ଞା 10,000 ଦେଲେ, ଆର୍ ସେ ମାଲିକ ଆମକୁ ଠକି ଦେଇଛେ 40,000 ଦେମି ବୋଲିକରି। ତାପରେ ମୁଁ ସତ୍ୟ ବଂଶ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନର୍ ପାଇଁ।